କୋରାପୁଟ କୋରାପୁଟିଆ ହାଲଚାଲ ୟୁଟ୍ୟୁବ୍ ଚ୍ୟାନେଲ୍‌ରେ ଆଉ ଏକ ଦୃଶ୍ୟ ଆମେ ଦେଖାଉଛୁ ଯୋଉଠିକି ରାମ ଷ୍ଟୁଡ଼ିଓରେ ଯେଉଁ ବର୍ଷା ଭୀଷଣ ଯୋଗୁଁ ଷ୍ଟୁଡ଼ିଓ ଭିତରେ ପାଣି ପ୍ରବେଶ କରି ବହୁତ କିଛି କ୍ଷତି ଘଟିଥିବାର ଅନୁମାନ କରାଯାଉଛି। ଆମେ ଦେଖାଉଛୁ ଦୃଶ୍ୟ ସିପିୟୁ ତଳକୁ ଦେଖନ୍ତୁ କି ପାଣି ଭରି ହେଇକରି ରହିଛି। ତା ସହିତ ବର୍ଷାରେ ଭିତରେ ଆଶ୍ରୟ ନେଇଥିବା ଲୋକମାନେ ମଧ୍ୟ ଏ ଭିତରେ ବୁଲି ଦେଖୁଛନ୍ତି କେମିତି ପାଣି ଯାଉଛି ନଦୀ ଭଳିଆ। କେତେ ଦୁଃଖର ବିଷୟ। ଏଥିରେ କେତେ ମାନେ ଜିନିଷ ନଷ୍ଟ ମଧ୍ୟ ହେଇଛି। ବ୍ୟାନର ନଷ୍ଟ ହେଇଛି। ତା ସହିତ ଆମର ପ୍ରିଣ୍ଟର ମାନଙ୍କ ଭିତରେ ବି ପାଣି ପଶିଯାଇଛି। ଡକୁମାନଙ୍କର ବି ପେପର ଯାହା ମଧ୍ୟ ଥିଲା ତଳ ଯେଉଁ ମ୍ୟାଟ୍ ମଧ୍ୟ ଖରାପ ହେଇଯାଇଛି। କେତେ ଦୁଃଖର ବିଷୟ। ଦେଖନ୍ତୁ ବ୍ୟାନର କେମିତି ତିନ୍ତିଗଲା, ସବୁ ଏଠି ନଷ୍ଟ ହେଇଯିବ। ଭାଇରାମ କେମିତି ସଜାଡ଼ୁଛନ୍ତି ବହୁତ ଦୁଃଖର ସହିତ। ଏପଟେ ଘର ମାଲିକ ସେ ପାଣି ଚେଷ୍ଟା କରୁଛନ୍ତି ଯେମିତିକି ବାହାରକୁ ନେଇପାରିବେ, ତଥାପି ହେଇପାରୁନି। ପାଣିଟା ପୁରା ଫୁଲ୍ ହେଇଗଲା, ପ୍ୟାକିଂ ହେଇଗଲା। ତଳେ ଯେଉଁ ଥିଲା ଯେତେ ସବୁ ସାମାନ ଗୁଡ଼ିକ ଯାହାକି ଆମର ଜେରକ୍ସ ପେପର ଆଉ ସେଠି କେତେ ଗୁଡ଼ିଏ ଯେ ଅନ୍ୟାନ୍ୟ ଫଟୋ ଯାକ ଫ୍ରେମ୍ ଯାକ ଯାହା ମଧ୍ୟ ଥିଲା ସବୁ ଏଠାରେ ଭିଜି ଯାଇଛି। ତାପରେ ପ୍ରିଣ୍ଟର ଭିତରେ ପାଣି ମଧ୍ୟ ପଶିଗଲା, ଦେଖିପାରୁଛନ୍ତି। ଏହା ହେଉଛି ପ୍ରାୟ ଆମେ ଯଦି ଏହାକୁ ଆମେ ବଜାରରେ ଆମେ ଦେଖିବା ମାନେ ଆର ଦାମ ହେଉଛି ପ୍ରାୟ 17-18 ହଜାର ଟୁ ଉପରେ ମଧ୍ୟ ହେଇଥାଇପାରେ। ଏହାର ପାଣି ମଧ୍ୟ କେମିତି ପ୍ୟାକିଂ ହେଇଛି ତାକୁ ଉପରେ କେମିତି ଘର ବର୍ଷା ଛାଡ଼ିବା ପରେ ସେମାନେ ପାଣି ମାଛକୁ ଧରିଲା ଭଳିଆ ସେମାନେ ପାଣି ସବୁ ବାହାରକୁ କାଢ଼ୁଛନ୍ତି। ବିଶେଷ କରି ଘର ମାଲିକ ଏହାର ଗୁରୁତ୍ୱ ଦେବା କଥା, କିନ୍ତୁ ଦେଇନଥିଲେ। ପରିଶେଷରେ ଏଟା ଥରେ ନୁହେଁ ବାରମ୍ବାର ଏହାର ଏମିତି ହେବାର ଜଣାପଡ଼ିଛି। ଭାଇ ଯେତେବେଳେ କହୁଥିଲେ ପ୍ରାୟ 3 ଥର ଖଣ୍ଡେ ଏମିତି ପାଣି ପୁରିକି ତାଙ୍କୁ ହଇରାଣ ହରକତ କରିଛି। ଦେଖନ୍ତୁ କେମିତି ବାହାରିଆ ଯେତେ ସବୁ ଡଷ୍ଟ ମଳି ଜିନିଷ ସବୁ ଭିତରକୁ ଆସି ଭର୍ତ୍ତି ହେଇଯାଇଛି। କୌଣସି ଜିନିଷ କାମରେ ନ ଆସିଲା ଭଳିଆ ହେଇଯାଇଛି। ସବୁ ଦେଖିପାରୁଛନ୍ତି ମାଟି ସବୁ ଅଳିଆ ପଳିଆ ହେଇକରି ସବୁ ଭିତରକୁ ପଳାଇଲା। ଆମେ ଇଚ୍ଛା କରୁଛୁ କି ସେ ଭାଇରାମକୁ ମଧ୍ୟ ଆମେ ଅନୁରୋଧ କରିବୁ କି ଆସନ୍ତା ଦିନମାନଙ୍କରେ, ଏବେ ତ ବର୍ଷା ସିଜନର ଆଗକୁ ଅଛି, ସେଥିପାଇଁ